मोर प्रिय पाने आशा करी समस्ते बहुत ही भल आपण प्रिपरेशन सबुठ बेस्ट वे रे चली। फर्स्ट ऑफ ऑल मु आपको कहवापाई चाहिए जदि आप टेलीग्राम ग्रुप जॉइन ही ना देन आगो टेलीग्राम ग्रुप जॉइन हो जाए। आज आप देखिए मुझक सिलेबस वाइज सब वीडियोज ता सहित नोट्स मुझको प्रोवाइड करी माने आप वीडियो भी देखिए ता सहित आपण तार नोट्स को डाउनलोड करें। टेलीग्राम रो ना होची ओडिशा टीचर एसोसिएशन जॉइन करना एवं ही जॉइन हो जातु डिस्क्रिप्शन रे आपन को लिंक मिल जाव ठीक अच्छे। तो टॉपर स्टॉक सीरीज रो एहा गोटे नुआ अध्याय अटे जो थे कि आज आम सहित अच्छा मिस कुनी नायक ठीक अच्छे जी कि यही वर्ष आम गवर्नमेंट बीएड को क्वालिफाई करमती आप जानते टॉपर स्टॉक रो आम केवल गोटे मात्र मोटो जे आम जानवा एवं शिखा जे आमर जो मैंने भी गवर्नमेंट बीएड को क्वालिफाई करुंटे केमी निजक प्रिपेरेसन करुले केमी निजे प्रिपेयर करुले जहाँकि आमको हेल्प करमर प्रिपेरेसन को बुस्ट करे ठीक अच्छे। तो काल विलंब न करी चलतु आम स्वागत करवा मिस कुनी को। एक्चुअली मोर समय हुए नी सब पिला टॉपर स्टॉक नेवाई कहीं आपत जानते हैं 2021 सर्वमोट 490 पिला आमर गवर्नमेंट बीएड रे क्वालिफाई करी तो समस्त तो टॉपर स्टॉक करने समय भी दरकार ना आउ पिला कॉलेज भी चली तो समय हुए जेहेतु होली छुट्टी अच्छी तेणु करके मुदे ठीक अच्छे। चलतु काल विलंब न करी वेलकम करवा मिस कुनी को चलतु। सो माँ कुनी रे फर्स्ट ऑफ ऑल माँ तुमको माँ प्रणाम रे प्रणाम माँ तुमको हैप्पी होली हैप्पी होली माँ हैप्पी होली रे। अच्छा माँ कुनी रे तो एक्चुअली समय हुए नी टॉपर स्टॉक करिवारे समय हेला जाओ तुम्हें भी छुट्टी आस मा बिल्कुल। सो माँ मैक्सिमम पिला गोटे डाउट थाए माँ जे धरा जाओ जो पिला माने एवे थारु तांकर प्रिपेरेसन को आरंभ करुथिबे 2022 पई से निजको केमिति प्रिपेयर कले स्टेट बीएड को इजीली क्वालिफाई करि पारिबे। सर कहे गोले एबे तो बहुत सारा टाइम अछि आगु को देखिया माने एबे टाइम अछि तो एबे तो जदि प्लानिंग वाइज से माने पढिबे देन सेयर क्वालिफाई करिबे किछि भी एते भी कष्ट नै बट प्लानिंग वाइज भी तांको पढिबा को पडियो फर्स्ट। आइया मा ठीक अछि तुमे मा केमिति पढुथिलो टे गाइड कर देले भलो होनता। आज्ञा सर मोर प्रिपेरेसन बहुत कम दिन थी टू हाफ मंथ बोले मुझे प्रिपेयर करी तेणु मत बहुत सारा टाइम देवा पड़ता बट जेहतु ये टाइम अच्छे से पारे फास्ट तो मुझे कह सिलेबस देखिए सिलेबस वाइजली प्लानिंग भिडटा देखिए प्लानिंग भिडटा जी बुझे पार ना दुई तीन थर देखु तापरे से निजे बुझी पारंतु कौन अच्छे आ सिलेबस वाइजली से माने कवर करके ना चैप्टर कवर करके ना पीवाई के करन इजी हो जीव इजिल हो जाए। तो जमी मैंने देख लगे जमी आम कुनी झील कहले आमर आगो सिलेबस आगो आप नंबर वन आप प्लानिंग वीडियो को देखिए प्लानिंग वीडियो को देखले ही आप जानवे जे आपको कौन पढ़ा पड़ो कौन पढ़वनि केमी पढ़व आज कौन कम सबकि जाणीजर जमी वे आपको कही पढ़ापाई सेमती वे आप पढ़ी पढ़ी जी बिलिव करूँ डिस्क्वालीफाई प्रश्न ही ना सियोर शॉट आपण क्वालिफाई करिवे सर एबे रो प्लानिंग ता भी मोबाइल जो प्लानिंग ता थला एबे तो बहुत मॉडिफिकेशन हि आ बहुत भलो ही प्लानिंग ता हि मोबाइल देखि दिस तुम बेलकु मा एई वे रे पढिया पई तांको कहू नथिली ए वर्ष मा तांको कहै छी जे सेते बेले जो पीवाई क्यू सब करिया को पड़थिले सेते के बहुत हार्ड होथिला किंतु एबे चैप्टर वाइज करला बेले को कोन इजीली जानी भी होथिवो तो तांको सेना बहुत हेल्पफुल होबो पिला बिल्कुल बिल्कुल। तो देख पाने जमी कुनी झील कहले ना एथर प्लानिंग केमती अच्छे रे सिलेबस आगे गोटे पर्सन को तुम कवरेज कल तार नोट्स को तुम तैयारी कल वीडियो देखी देखी तैयारी कर नोट्स भी देखिए कल नंबर वन नंबर टू खाली ताकू नहीं कि लास्ट सात वर्ष जहाँ भी क्वेश्चन पड़ी क्वेश्चन सहित आंसर को लिखिदेल बेनिफिट कौन है सिलेबस को सिलेबस कवरेज हो गला नोट्स को नोट्स तुम तैयारी हो गला ता सहित लास्ट सात वर्ष नहीं कि कौन पड़ी ताहा भी तुम्हें जाणीगल आउ नंबर थ्री माँ एनसीईआरटी वन लाइनर बहीटा को तुम गति कर। अच्छा माँ कुनी रे माँ तुम्हें एनसीईआरटी वन लाइनर को लास्ट टाइम भी तुम्हें पढ़ी अल्प समय थी से समय के बेनिफिट होते पाने केमी बेनिफिट हो पारे
ଆଜ୍ଞା ସାର୍, ସେତେବେଳେ ତ ମୁଁ ବୁକ୍ କିଣିନଥିଲି, ସେତେବେଳେ PDF ଆପଣେଇଲି। ଆଜ୍ଞା ସେ PDF ହିଁ ବାସ୍ ମୁଁ କହିବି, ହେଉଛି ଯୋଉଟାକି ଯାହା ବି ମୋର ମାର୍କ ରହିଲା, ମାନେ ଯେତିକି ମୁଁ ଭୁଲ ରଖିଥିଲି ତାଠାରୁ 2 ମାର୍କ ଏକ୍ସଟ୍ରା ରହିଛି, ମାନେ କିଛି ସେଆଇଟି ହିଁ କରିଥିଲି ଯୋଉଟା, ଯୋଉଟାକି ଟିକେ ହାର୍ଡ ଲାଗେ, ତଥାପି ମୁଁ ସେଟା କଭର୍ କରିଥିଲି। ଏନ୍ସିଆରଟି ଦ୍ୱାରା ହିଁ ମୋର ସେଟା କ୍ଲିୟର ହେଇଥିଲା, କାରଣ ମୁଁ କହିବି ଏନ୍ସିଆରଟି କୁ ଫଲୋ କରନ୍ତୁ। ଆଉ ଯୋଉ ଅନେକାଡି ଗୋଟେ ସବୁବେଳେ କ୍ଲାସ୍ ହଉଛି, ସେ କ୍ଲାସ୍ ଷ୍ଟାର୍ଟିଂ କ୍ଲାସ୍ ଆଟେଣ୍ଡ କରିବା ଦ୍ୱାରା ଆମେ ଜାଣିପାରିବା ଆମର ସ୍କୋର କ'ଣ, ଆଉ କୋଉଠି ଆମର ସ୍କୋର ହେଉଛି, କୋଉଠି ଦେଖୁଛି। ବହୁତ ହି ବଢ଼ିଆ, ବହୁତ। ଆଚ୍ଛା ବା, କଲେଜ ଯିବାରେ ମ୍ୟାକ୍ସିମମ୍ ପିଲାଙ୍କର ପ୍ରୋବ୍ଲେମ୍ ତାଙ୍କର ଯେଉଁ ହେଉଛି ନା, ତାଙ୍କର ଟିଚିଂ ଆପ୍ଟିଚ୍ୟୁଡ଼ରେ ହେଉଛି। ସେମାନେ କହୁଛନ୍ତି ସାର୍ ଟିଚିଂ ଆପ୍ଟିଚ୍ୟୁଡ଼ ହେଉନି, ସାର୍ ହେଉନି, ବହୁତ ଭୁଲ ହେଉଛି, ସାର୍ ବୁଝିପାରୁନି, ବଗେରା ବଗେରା। ଯେତେବେଳେ ତୁମେ ମା ପ୍ରିପାରେସନକୁ ଆରମ୍ଭ କରିଥିବ, ସେ ସମୟରେ ତୁମର ବି ପ୍ରୋବ୍ଲେମ୍ ହେଉଥିବ ବୋଧ ହୁଏ, ତାକୁ ତୁମେ କେମିତି ଓଭରକମ୍ କରିଥିଲ? ସାର୍, ସେତେବେଳେ ହଁ ଏଜୁକେସନ ଥିଲା ବୋଲି ହେଲ୍ପଫୁଲ ହେଇଥିଲା, ବଟ୍ ଟିକେ ମୋର ବି ତଥାପି ଫାଷ୍ଟ ଫାଷ୍ଟ କ'ଣ ବଢ଼ୁଛି। କିନ୍ତୁ ମୁଁ ଟିଚିଂ ଆପ୍ଟିଚ୍ୟୁଡ଼ରେ ମାନେ ସମସ୍ତଙ୍କୁ ସଜେଷ୍ଟ କରିବି ଏଇ କଥା କି ନିଜେ ଆଜ୍ ୱାଇଜଲି ଗୋଟେ ଟିଚର ହିସାବରେ ଗୋଟେ ଛୁଆର କେମିତି ବେନିଫିଟ୍ ହେବ ସେଇଟା ନିଜେ ଇଏରେ ଭାବିବା କଥା। ଯଦି ଟିଚର ୱାଇଜଲି ଆମେ ଭାବିପାରିବା କି ନାଇଁ ମୋ ଛୁଆର ଏଇଟା ଇଏ ହବ ସେ ହବ, ଦେନ୍ ଟିଚିଂ ଆପ୍ଟିଚ୍ୟୁଡ଼ ଠିକ୍ ହବ। ମୁଁ ଏଇ ୱେରେ ହିଁ ମାନେ କରୁଥିଲି, ଯାହା ବି କୋଶ୍ଚିନ୍ ଆସୁଥିଲା, ଆଉ କୋଶ୍ଚିନ୍ ଦେଖିଲେ ତ ଅପସନକୁ ଆନାଲିସିସ୍ କରିକି ହିଁ ଜାଣି ହେଇଯାଉଛି କୋଉଟା। ଆଉ ଫାଷ୍ଟ ଫାଷ୍ଟ ନୂଆ ଯୋଉମାନେ ଆସିଛନ୍ତି ଆଉ ଯୋଉମାନଙ୍କର ବି ହଉନି, କିଛି ଦିନ ପ୍ରାକ୍ଟିସ୍ କରି ହିଁ ହେଇଯିବ। ମୁଁ ବି ଯେତେବେଳେ ନୂଆ ଆସିଲି ମତେ ବି ପ୍ରୋବ୍ଲେମ୍ ହଉଥିଲା, ବଟ୍ ଏବେ ସବୁ ଠିକ୍ ହେଇଯାଏ। ବହୁତ ହି ବଢ଼ିଆ, ବହୁତ। ଏବେ ତ ତୁମେ ବିଏଡ୍ କରୁଛ, ଅବଭିୟସ୍ଲି ଏବେ ତ ସବୁକିଛି ଠିକ୍ ହେଇଯାଇଥିବ ନିହାତି। ତ ଯେମିତି ଯେମିତି ପିଲାମାନେ କୁନି ଝିଅ କହିଲେ ଯେ ତୁମେ ତୁମର ଗୋଟେ ହିଁ କାମ, ତୁମେ ଯେତେ ଅଧିକ ତୁମେ ପ୍ରାକ୍ଟିସ୍ କରିବ ନା, ସେତେ ଇଜିଲି ତୁମେ ଜିନିଷ ଗୁଡ଼ାକୁ ଓଭରକମ୍ କରିପାରିବ। କିଛି ଟେନସନ୍ ନେବା ଦରକାର ନାହିଁ, ଖାଲି 4ଟା ଅପସନ୍କୁ ଦେଖିବରେ ଯେ କେଉଁ ଅପସନ୍ଟା ଆପଣଙ୍କର ଅଲଗା ଅଛି। ପ୍ରଥମ ପ୍ରଥମ ଜାଣିପାରିବନି, ସବୁଗୁଡ଼ା ସମାନ ଟାଇପ୍ର ଲାଗିବ, ବଟ୍ ଯେତେବେଳେ ବାରମ୍ବାର ବାରମ୍ବାର ପ୍ରାକ୍ଟିସ୍ କରିବ ନା, ସେତେ ଇଜିଲି ତୁମେ କରିପାରିବ। ମ୍ୟାକ୍ସିମମ୍ ପିଲାମାନେ ପୁଣି ଭାବୁଥିବେ କି ସାର୍ ଖାଲି ମୁଁ ୟୁଟ୍ୟୁବ୍ରେ କ୍ଲାସ୍ କରେ କଲେ ହିଁ କ୍ୱାଲିଫାଇ ହେଇପାରିବି କି? ତ ଦେଖ, ତୁମେ ଖାଲି ୟୁଟ୍ୟୁବ୍ରେ କ୍ଲାସ୍ କଲେ କ୍ୱାଲିଫାଇ କରିପାରିବ ସାର୍, ସେଇଟା ପିଲାମାନଙ୍କର ଗୋଟେ ଫଲ୍ଟି ରହୁଛି କି ଜାଣିପାରୁନାହାନ୍ତି, ଯେହେତୁ ସିଲାବସ୍ ତୁମେ ମାନେ ଦେଖିଛ, ତୁମେ ମାନେ ଜାଣିଛ କି ମୋର ଏଇ ଟାଇମ୍ରେ କ୍ଲାସ୍ ହେଉଛି, ମୁଁ ସେଇ ଟାଇମ୍ରେ ଆଟେଣ୍ଡ କରିବି, ବଟ୍ ପିଲାମାନେ କହିଥିବେ କାହିଁକି ସେଠି ବିଏଡ୍ ଲେଖାହେଇନି, କାହିଁକି ସେଠି ଓଟିଇଟି ଲେଖାହେଇନି, କାହିଁକି ସେଠି, ଏଇଟା ପିଲାମାନଙ୍କର ଭୁଲ ଗୋଟେ। ମୁଁ ତେଣୁ କହିବି ସମସ୍ତେ ନିଜ ସିଲାବସ୍ ୱାଇଜ୍ଲି ହିଁ କଭର୍ କରିବାକୁ ଚେଷ୍ଟା କରନ୍ତୁ। ଆଉ ଜାଣିଛନ୍ତି ତ ଟିଚିଂ ଆପ୍ଟିଚ୍ୟୁଡ଼ ସବୁଥିରେ, ମାନେ ଟିଚିଂ ଲାଇନ୍କୁ ଆସିବାକୁ ପଡ଼ିଲେ ମାନେ ଟିଚିଂ ଆପ୍ଟିଚ୍ୟୁଡ଼ ମୋଷ୍ଟଲି ଦରକାର, ସେଇ ଟାଇମ୍ରେ କ୍ଲାସ୍ କରିବି। ବହୁତ ବଢ଼ିଆ। ଆଚ୍ଛା, ମୋ ପିଲାଙ୍କର ଧରାଯାଉ ଓଡ଼ିଆ ଗ୍ରାମାର ତୁମେ କେମିତି କରୁଥିଲ, ଓଡ଼ିଆ ଗ୍ରାମାରରେ କେତେ ସ୍କୋର ଥିଲା, ଆଉ କେମିତି ଇଜିଲି କରିପାରୁଥିଲ କ'ଣ? ସାର୍, ଓଡ଼ିଆ ଗ୍ରାମାର ତ ବହୁତ ଇଜି, ପ୍ରାକ୍ଟିସ୍ କଲେ ଇଜି, ଆଉ ଟିକେ ଟିକେ ଲେଖିକି ପ୍ରାକ୍ଟିସ୍ କରିବାକୁ ପଡିବ, କାରଣ ନା ମନେ ରହେନି, ତେଣୁ ସେଗୁଡ଼ା ଲେଖିକି ପ୍ରାକ୍ଟିସ୍ କରିବା। ଆଉ ମୋର ଟିକେ ସମାଜରେ ଟିକେ ମୁଁ ବୁଝିନଥିଲି, ମୁଁ ଆପଣଙ୍କୁ ବି ଏକ୍ଜାମ୍ ଦେଇକି ଆସିଲା ପରେ ବି କହିଥିଲି ମୁଁ ଟିକେ ସମାଜ ଗଡ଼ବଡ଼ କରିଥିଲି ବୋଲି, ମୁଁ ଆଟେଣ୍ଡ କରିନଥିଲି ନେଗେଟିଭ୍ ମାର୍କିଂ ପାଇଁ। ତେଣୁ ଏବେଠୁ ତ ଟାଇମ୍ ଅଛି, ଭଲସେ ଆଗ ଫଣ୍ଡାମେଣ୍ଟାଲ୍ କ୍ଲିୟର କରିକିନା ସେଇ ୱାଇଜ୍ଲି ମାନେ ଯାହା ବି ଗୋଟେ ସେମାନଙ୍କର କାରକ ବିଭକ୍ତି ପଢୁଛନ୍ତି, ଦେନ୍ ସେଗୁଡ଼ା କୋଶ୍ଚିନ୍ କରିଦେଲେ ତାଙ୍କୁ ଇଜି ହେଇଯିବ। ଆଉ କୋଶ୍ଚିନ୍ ଯେତେବେଳେ ଓଡ଼ିଆ ଗ୍ରାମାର କରୁଛି, ସେଠି କାରକ ବିଭକ୍ତି ସମାସ କରୁଛି, ତାକୁ ଆନାଲିସିସ୍ କରି ଲେଖିଦେଲେ ଯଦି ଆହୁରି ବେଟର ହିଁ ହେଇଯିବ। ତ ମୁଁ ଯେମିତି ପଢ଼ାଉଛି ମୋ ପିଲାଙ୍କୁ, ଇଜିଲି ସେମାନେ 10ରୁ 10 ରଖିପାରିବେ ତ? ସିଓର, ଏଇଟା ଆଉ ପଚାରିବାର ଅଛି। ହଉ ଠିକ୍ ଅଛି, ଦେନ୍ ମା ପିଲାମାନେ କେମିତି ହିଷ୍ଟ୍ରିକୁ କେମିତି ପଢ଼ିଲେ ଭଲ ହବ, ଆଉ ତୁମେ କେମିତି ପଢୁଥିଲ, ମା କୌଣସି ସେପାରେଟ୍ ବହି ବଗେରା ଗୋଥ୍ରୁ କରୁଥିଲ କି? ସାର୍, ମୁଁ ଗୋଟିଏ ବି ବହି କିଣିନି ମୋ ବିଏଡ୍ ଏଣ୍ଟ୍ରାନ୍ସ ଦେବି ବୋଲି, ବାସ୍ ମୁଁ କେବଳ ଏନ୍ସିଆରଟି, ଆପଣ ଯାହା PDF ଦେଇଥିଲେ ମୁଁ ତାକୁ ଗୋଥ୍ରୁ କରିଦେବି। ମୋ ପାଖରେ ଆଜି ବି ଗୋଟେ ବୁକ୍ ନଥିବ କୌଣସି ଗାଇଡ୍ର, ଆପଣଙ୍କ ଦ୍ୱାରା ହିଁ ମୁଁ ସକ୍ସେସ୍ ପାଇଛି। ଆଜ୍ଞା, ଜଷ୍ଟ ମାଧ୍ୟମ ବାବା, ମୁଁ ତ ଜଷ୍ଟ ଗାଇଡିଂ କରେ। ନା ନା ସାର୍, ଏଇଟା କେମିତି କହିବି, ବହୁତ ସାରା ଥ୍ୟାଙ୍କ ୟୁ ସୋ ମଚ୍ ଆପଣଙ୍କୁ, ଆପଣ ମୋତେ ଗାଇଡ୍ କରିଥିବାରୁ, ମୋତେ କ'ଣ ସମସ୍ତଙ୍କୁ ହିଁ ଆପଣ ଗାଇଡ୍ କରିଛନ୍ତି, ସେ ଗାଇଡ୍ରେ ମୁଁ ଆଜି ଏଇଠି ପହଞ୍ଚିବାର ଅଛି, ସେଟା ମୋତେ ବହୁତ ଖୁସି ଲାଗୁଛି। ଆଜ୍ଞା ମ୍ୟାମ୍। ଆଚ୍ଛା ମା, ଦେନ୍ ଆମର ତୁ ରହିଲା କଥା ମା ଆମର ଇଂଲିଶ। ଆଚ୍ଛା, ପିଲାଙ୍କୁ ମା ମୁଁ କୁହେ ଯେ ଇଂଲିଶରେ ତୁମେ ସବୁଗୁଡ଼ା କରିବନି ରେ, ଇଂଲିଶରେ ଖାଲି ତୁମେ ପେସେଜଟାକୁ କରିବ, ଯେଉଁଥିରେ କି ଇଜିଲି 5ରୁ 5 ରହିଯିବ। ସବୁଦିନ ମୁଁ ପ୍ରାକ୍ଟିସ୍ କରିବା ପାଇଁ କୋଶ୍ଚିନ୍ ବି ଦେଉଛି, ତା'ପରେ ପାର୍ଟ ବିରେ ଯେଉଁ ଇଂଲିଶ ରହିଲା ସେଠି ତୁମେ ଖାଲି ଆକ୍ଟିଭ୍ ଭଏସ୍ ପେସିଭ୍ ଭଏସ୍କୁ କରିବ, ଯଦି ଡାଇରେକ୍ଟ ସ୍ପିଚ୍ ଇଣ୍ଡାଇରେକ୍ଟ ସ୍ପିଚ୍ ଆସିଲା ଦେନ୍ କରିବ, ନହେଲେ କରିବନି। ଏଇଟା ମା ଠିକ୍ ଅଛି, ଆଉ ଏହା ବି କୁହେ ଯେ ଯଦି ତୁମେ ଆହୁରି ଅଧିକ କରିପାରୁଛ ଦେନ୍ କର, ଦେନ୍ ନୋ ଇସ୍ୟୁ, ଏମିତି କିଛି ଅସୁବିଧା ନାହିଁ। ତ ତୁମେ ମା କେମିତି କରିଥିଲ, ଆଉ ତୁମର ପ୍ଲାନ୍ କେମିତିକା ଥିଲା ରେ? ସାର୍, ମୁଁ ପ୍ୟାସେଜ୍ ହିଁ, ଆପଣ ଯେମିତି କହିଥିଲେ ପ୍ୟାସେଜ୍ଟାକୁ ଆଟେଣ୍ଡ କରିବ,
କିଛି ନେଗେଟିଭ ମାର୍କିଂ ଯେହେତୁ ମୋତେ ଲାଗୁନଥିଲା କି ମୁଁ ସେଇଥିରେ ମାର୍କ ସ୍କୋର କରିପାରିବି, ମୋତେ ଲାଗିଥିଲା ମୁଁ ହିଷ୍ଟ୍ରି ସିଭିକ୍ସରେ ମାର୍କ ଉଠାଇପାରିବି, ଦେନ୍ ମୁଁ ସେଥିପାଇଁ ଇଂଲିଶକୁ ବେଶୀ ଏମ୍ଫାସିସ୍ ଦେଇନଥିଲି। ଯାହାର ଇଂଲିଶ ଭଲ ହେଉଛି ଦେନ୍ ଭଲ କଥା, ଆଉ ଯାହାର ନ ହେଉଛି ତା ମାନେ ନୁହେଁ କି ଆମେ ଛାଡ଼ି ଦେଇକି ଆସିବା। କିନ୍ତୁ ଆମେ ନାଉନ୍ ପ୍ରୋନାଉନ୍ ତ ଜାଣିଛେ, ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଡାଇରେକ୍ଟ ଇନଡାଇରେକ୍ଟ ଏଇଗୁଡ଼ା ଜାଣିଛେ, ଏଇଗୁଡ଼ା ଆମେ କ୍ଲିୟର ହେଇଯିବା। ଦେନ୍ ଯଦି ଆମକୁ ଆସୁଥିବ ଦେନ୍ ଆମେ ଆଟେଣ୍ଡ କରିବା, ନହେଲେ ଆଟେଣ୍ଡ କରିବା ଦରକାର ନାହିଁ କି ନେଗେଟିଭ ମାର୍କିଂ ପାଇଁ ପୁଣି କିଛି ମାର୍କ କଟିଯାଉଛି ନା। ବିଲକୁଲ ବିଲକୁଲ ଏକ୍ଜାକ୍ଟଲି। ଦେଖ ପିଲାମାନେ, ଆଚ୍ଛା ମାନେ ତୁମେ ଦେଖି ଦେଖି କରୁଥିଲ ନା ଲେଖି ଲେଖି କରୁଥିଲ? ନାଇଁ ସାର୍, ଦେଖିଲେ ତ କିଛି ହୁଏନି, ଦେଖିଲେ ଆପଣ କହିଥିଲେ ଦେଖିବା ସହିତ ଲେଖିବା ୱିଥ୍ ଶୁଣିବାକୁ ସବୁବେଳେ ଏମ୍ଫାସିସ୍ ଦେବା କଥା, ତେଣୁ ମୁଁ ଦେଖୁଥିଲି ଆଉ ମୁଁ ପ୍ରାକ୍ଟିସ୍ ନିଜେ ଲେଖି ଲେଖି ହିଁ କରୁଥିଲି, ବହୁତ ଆଉ ବଢ଼ିଆ। PYQ ବି କରୁଥିଲି। ଆଜ୍ଞା ମା, ଆଚ୍ଛା ମା ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କାହିଁକି କରୁଥିଲ? ପିଲାମାନେ କହିବେ ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ କରିବୁନି, ଯା କି କରିବୁ, କାହିଁକି କରୁଥିଲ? ସାର୍ PYQ କରିବା ଦ୍ୱାରା ଆମେ ଜାଣିପାରୁ କେମିତି କ୍ୱେଶ୍ଚିନ୍ଟା ପଡ଼ିଥିଲା, କେମିତି ପାଟର୍ନ ଥିଲା, ଏଇ ବର୍ଷ କେମିତି ଆସିପାରିବ, ଏଇଟା ଆମକୁ ଜଣାପଡ଼ିବ। ତେଣୁ ଆମେ ନିହାତି କରିବା ଦରକାର, କରିଲେ ହିଁ ଆମେ ଜାଣିପାରିବା ଆଗରୁ ଏମିତି ଏମିତି ପଢ଼ୁଥିଲେ। ସାର୍ ଦେଖିଥିବେ ଏଥରକ ହିଷ୍ଟ୍ରି ସିଭିକ୍ସ କ୍ୱେଶ୍ଚିନ୍ 2014 ଠୁ ଆରମ୍ଭ କରି 2020 ପର୍ଯ୍ୟନ୍ତ ଯଦି ଦେଖିବେ ଖାଲି ରିପିଟ୍ କ୍ୱେଶ୍ଚିନ୍ ହେଇଛି। PYQ କରିବା ଦ୍ୱାରା ହିଁ ଆମର ସେଗୁଡ଼ା କ୍ଲିୟର ହେଇଯାଇଥାଏ, କିନ୍ତୁ ପିଲାମାନେ ବୁଝିପାରନ୍ତିନି ଏ ଏତେ ଟାଇମ୍ ଦେଇ କିଏ କରିବ, ଏ ଏଟା ସେଟା ଚଲେଇଥାନ୍ତି, କିନ୍ତୁ କରିବା ଦ୍ୱାରା ହିଁ ବେନିଫିଟେଡ, ପିଲାମାନେ ବୁଝୁନାହାନ୍ତି କିନ୍ତୁ କରିବେ ସମସ୍ତେ। ବିଲକୁଲ ବିଲକୁଲ ଦେଖ ପିଲା, ଯେମିତି କହିଲେ କୋନେ ଝିଅ, ଯେ ଯଦି ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବ ନା ରେ, ତେବେ ଯାଇକି ତୁମେ ଜାଣିପାରିବ ଯେ ଆକ୍ଚୁଆଲି କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସିଥିଲା ଏବଂ ଏଇ ବର୍ଷର କ୍ୱେଶ୍ଚିନ୍ କ'ଣ ଆସିପାରେ। ଠିକ୍ ଅଛି, ଆଉ କ୍ଲାସେସ୍ର ଟାଇମିଂ ତ ତୁମେ ଜାଣିଥିବ, ସକାଳ 8 ବେଳେ, ସକାଳ 9 ବେଳେ, ଦିନ 3 ବେଳେ, ସନ୍ଧ୍ୟା 7, ସନ୍ଧ୍ୟା 8 ବେଳେ। ଠିକ୍ ଅଛି ନା, କେବଳ ଆଉ କେବଳ ପ୍ଲାନିଂ ଅନୁସାରେ ପଢ଼, ବାଇ ଡିଫଲ୍ଟ ତୁମେ କ୍ୱାଲିଫାଇ କରିଯିବ, ଗ୍ୟାରେଣ୍ଟି ତୁମକୁ ମୁଁ ଦେଉଛି। ଆଚ୍ଛା ମା, ତୁମେ ତୁମର ରହିଲା ମା ରିଜନିଂ ଆଉ ଆମର ଏଜୁକେସନ୍ ଇନ୍ ଜେନେରାଲ ଆୱାରନେସ୍, ତାକୁ ମା ତୁମେ କ'ଣ କରୁଥିଲ ଆଉ ଡେଲି କେମିତି କରୁଥିଲ? ସାର୍ ଏଜୁକେସନ୍ ଜେନେରାଲ ଆୱାରନେସ୍ରେ ଆମର ପଲିସି ପ୍ରୋଗ୍ରାମ ଆଉ ଆମର ନ୍ୟୁ ଇନିସିଏଟିଭ କ'ଣ, ତାକୁ ତ ଫାଷ୍ଟ ଫାଷ୍ଟ ମନେ ରହିବନି, ତାକୁ ବାର ବାର ଆମେ ଯେହେତୁ ଅନଏକାଡେମିରେ ବାର ବାର ପ୍ରାକ୍ଟିସ୍ ହେଉଛି, ତାକୁ ବି ୱିଥ୍ ଲେଖି ଲେଖି ଯଦି ପ୍ରାକ୍ଟିସ୍ କରିଦେବା ଦେନ୍ ବେଟରଲି ମନେ ରହିଯିବ, ଆଉ ବହୁତ ଜଲ୍ଦି ହିଁ ମନେ ରହିବ ଯଦି ଲେଖି ଲେଖି କରୁଥିବେ ଆଉ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ରେ ସେଗୁଡ଼ା ପ୍ରାକ୍ଟିସ୍ କରେ, ତ ସେମିତି କରିବା ଦ୍ୱାରା ସେଇ ଜେନେରାଲ ଆୱାରନେସ୍ଟା ଠିକ୍ ହେଇଯିବ। ଆଉ ରିଜନିଂଟା ଆମକୁ ଡେଲି ପ୍ରାକ୍ଟିସ୍ ହିଁ କରିବାକୁ ପଡ଼ିବ, ଆପଣ ବି ଦଉଛନ୍ତି ଡେଲି ଡେଲି, ସେଗୁଡ଼ାକ ପ୍ରାକ୍ଟିସ୍ କଲେ ହେଇଯିବ ହେଇଯିବ ନା। ବହୁତ ହି ବଢ଼ିଆ, ଦେଖ ବହୁତ ହି ବଢ଼ିଆ। ତ ଯେମିତି ପିଲାମାନେ କୁନି ଝିଅ କହିଲେ ଯେ କେମିତି ୱେରେ ତୁମେ ପଢ଼ିଲେ ଇଜିଲି କ୍ୱାଲିଫାଇ ହେଇପାରିବ, ଆଚ୍ଛା ମା ପିଲାମାନଙ୍କ ମନରେ ବହୁତ ସାରା ଗୋଟେ ଭ୍ରମ ରହିଥାଏ ଯେ ଆମେ କେତେ ଘଣ୍ଟା ପଢ଼ିବୁ, କେତେରୁ କେତେ କ'ଣ ପଢ଼ିବୁ ବାଗେରା ବାଗେରା, ତ ତୁମେ କେମିତିକା ପଢ଼ୁଥିଲ ଆଉ ପିଲାମାନେ କେମିତି ୱେରେ ପଢ଼ିଲେ ବହୁତ ଇଜିଲି କ୍ୱାଲିଫାଇ ହେଇପାରିବେ, କେତେ ଘଣ୍ଟା ବାଗେରା? ସାର୍ ମୁଁ ତ କହିଛି ମୋର ଫାଷ୍ଟ ହେଉଛି ପ୍ରିପାରେସନ ବହୁତ କମ୍ ଦିନ ଥିଲା, ତେଣୁ ମୋତେ ବହୁତ ହିଁ ହାର୍ଡୱାର୍କ କରିବାକୁ ପଡ଼ିଥିଲା, ମାନେ ମୁଁ କହୁଛି ମିନିମମ୍ ମୋତେ 7-8 ଘଣ୍ଟା ଦେବାକୁ ପଡ଼ିଥିଲା, କାରଣ ନା ନୋଟ୍ ବନେଇବା, ଏତେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ କରିବା, ତାପରେ ପୁଣି ଯାହା ଭୁଲ ହେଉଥିଲା ତାକୁ ଲେଖି ଲେଖି ପ୍ରାକ୍ଟିସ୍ କଲେ, ସେଥିପାଇଁ ମୋତେ ଟିକେ ଟାଇମ୍ ଲାଗୁଥିଲା। କିନ୍ତୁ ମୁଁ କହିବି ପିଲାମାନେ ସେମିତି ଏଇ ଇଏ 5 ଘଣ୍ଟା କଲା, ସେ 7 ଘଣ୍ଟା କଲା, ସେମିତି କରିବା ଦରକାର ନାହିଁ, ଆକର୍ଡିଂ ଟୁ ନିଜର, ମାନେ ମୁଁ ଏତିକି ଟାଇମ୍ ପଢ଼ିବା ପାଇଁ ସକ୍ଷମ, ମୁଁ ଏତିକି ଟାଇମ୍ ଭିତରେ ଯାହା ବି ପଢ଼ିବି ମନ ଦେଇକି ପଢ଼ିବି, 2 ଘଣ୍ଟା ବସିକି ଘଣ୍ଟାଏ ହେଉନି, କିନ୍ତୁ କ୍ଲିୟର କରିକି ପଢ଼ିବି ଉଠିବି, ସେଇଟା ହିଁ ମନରେ ରଖିବା ଦରକାର। ଆଉ ସେଲ୍ଫ ଷ୍ଟଡି ନିହାତି କରିବା ଦରକାର, କାରଣ ନା ଆମେ ଯାହା ବି ପଢ଼ିଥିବୁ ଯଦି ସେଲ୍ଫ ଷ୍ଟଡି କରିବା ଦ୍ୱାରା ସେଗୁଡ଼ା ରିକଲ୍ ହେଇଯିବେ, ଆଉ ମାନେ ଜଲ୍ଦି ଭୁଲି ହୁଏନି। ଆଜ୍ଞା ବିଲକୁଲ, ସେଇଥିପାଇଁ ମୁଁ ତାଙ୍କୁ କୁହେ ଯେ ଗୋଟେ ଗୋଟେ ପର୍ସନ୍କୁ କରିପାରେ, ଆଉ ଯେମିତି ପ୍ଲାନିଂ ଅନୁସାରେ କହିଛେ ନା, ଯେତେବେଳେ ତୁମେ ଫ୍ରି ଟାଇମ୍ ପାଇଲ, କ୍ଲାସ୍ ତ ସବୁବେଳେ ହେଉନି ବିନ୍ଦାସ୍, ଶୋଇକି ଖାଲି ତାକୁ ଖାଲି ଓଲଟେଇ ଦିଅ, ଆଉ NCERT ଅନଲାଇନ୍କୁ ପଢ଼, କାଫି ଅଛି, ଏତିକି ହିଁ କ୍ୱାଲିଫାଏ। ବିଲକୁଲ ଏକ୍ଜାକ୍ଟଲି ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ତ ମା କୁନି, ମା କୁନିରେ ଆଉ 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 କିଛି ମା କହିବା ପାଇଁ ଚାହିଁବ? ଆଜ୍ଞା ସାର୍, ନିହାତି କହିବାକୁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍ ସାର୍ ଆପଣଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍, କାରଣ ନା ଆପଣ ହିଁ, ମାନେ ମୁଁ ତ କାହାକୁ ଫଲୋ ବି କରିନଥିଲି, ଆପଣଙ୍କୁ ହିଁ ଜାଣିଥିଲି। ଆମର ଗୋଟେ ଫ୍ରେଣ୍ଡ ଆପଣଙ୍କ ଚ୍ୟାନେଲକୁ ମୋତେ ସଜେଷ୍ଟ କରିଥିଲା, ରୂପାଲି ଦାନ, ଆଉ ତାକୁ ବି ମୁଁ ବହୁତ ସାରା ଥ୍ୟାଙ୍କ ୟୁ କହିବି, ରୂପାଲି ଥ୍ୟାଙ୍କ ୟୁ, କାରଣ ନା ସେ କହିବା ଦ୍ୱାରା ମୁଁ ଆପଣଙ୍କୁ ଆଜି ଯାହା ବି ପାଇଛି ଆପଣଙ୍କ ଦ୍ୱାରା ହିଁ ପାଇଛି, ଆପଣ ହିଁ। ନାଇଁ ନାଇଁ, ମୁଁ ତ ଜଷ୍ଟ ମାଧ୍ୟମରେ, ମୁଁ ଜଷ୍ଟ ଗାଇଡିଂ କରିଛି, ପରିଶ୍ରମ ଆକ୍ଚୁଆଲି ତୁମେ ହିଁ କରିଛ ମା। ନାଇଁ ସାର୍, ତଥାପି ଆପଣଙ୍କର ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି, ଆଉ ଆପଣ ଯାହା ମୋତେ ଡାକୁଛନ୍ତି କୁନି ଝିଅ, ସମସ୍ତେ ମୋତେ କୁନି ଝିଅ କୁନି ଝିଅ ହିଁ ଡାକୁଛନ୍ତି, ଆଉ କିଛି ଡାକୁନାହାନ୍ତି ନା ଧରିକି। ଆଜ୍ଞା, ଆପଣଙ୍କୁ ଥ୍ୟାଙ୍କ ୟୁ, ଆପଣ ମାନେ ବହୁତ ସାରା ମାନେ ପିଲାମାନଙ୍କୁ ଯେଉଁ ଭଲ ପାଇବା ଦଉଛନ୍ତି, ଆଶୀର୍ବାଦ ଦଉଛନ୍ତି, ସବୁବେଳେ ଏମିତି ଆମ ଉପରେ ଥାଉ,
ବେଲେ ବି ଆସିଛନ୍ତି ସାର୍ ରାଗିବେନି ଟୋଟାଲି ଆପଣ ଟିକେ ରାଗିକି ଅଛନ୍ତି ନାଇଁ ମୁଁ ନାଇଁ ମୁଁ ଜାଣିଛି ରାଗେନି, ଟିକେ ମୁଁ ରାଗେନି ମା, ରାଗିବେନି ଆଜ୍ଞା ମୁଁ ରାଗେନି ମା, ମୁଁ ରାଗେ କେତେବେଳେ ନା ଯଦି କାହିଁକି ନା ମାନେ ସବୁବେଳେ କହୁଥିବି ନା ପ୍ଲାନିଂ ଅନୁସାରେ ପଢ଼ରେ ସାର୍ ନାଇଁ ଟିକେ ସେମାନେ ନୂଆ ଆସୁଛନ୍ତି ନା ଟିକେ ଡିଫିକଲ୍ଟ ହଉଥିବ ଟିକେ ବୁଝିବାକୁ ଚେଷ୍ଟା କରିବେ ରାଗିବେନି ଆଜ୍ଞା ଆଜ୍ଞା ଆଉ ଆଜ୍ଞା ସାର୍ ଆଉ ମୁଁ ମୋ ବାବା ମା ଭାଇ ଭଉଣୀଙ୍କୁ ଥ୍ୟାଙ୍କ ୟୁ ସୋ ମଚ୍ କହିବି କିଛିଟା ଦିଦିମାନଙ୍କୁ ଅନେକାଡେମିରେ କିଛି ଦିଦିମାନଙ୍କୁ ସବୁ ମିଶିଛି ଭାଇମାନଙ୍କୁ ସବୁ ମିଶିଛି ସେମାନଙ୍କୁ ମୁଁ ହେଲ୍ପ କରିଥିଲି ଥ୍ୟାଙ୍କ ୟୁ ପୁତ୍ରି ମୁତ୍ରି ମାମା ଦି ମାମା ଲିଦି ସୁଶ୍ରୀଦି ଶମ୍ଭୁ ଦି ଆଉ ମାନସ ଭାଇ ବହୁତ ସାରା ଆପଣଙ୍କୁ ବହୁତ ବହୁତ ସାରା ମୋତେ କିଛି ବି ସେମିତି କିଛି କହିପାରିବି ଆପଣଙ୍କ ପାଇଁ ସାହାଯ୍ୟ ସେମିତି କିଛି ଥ୍ୟାଙ୍କ ୟୁ ସୋ ମଚ୍ ଚାଲେଗା ଚାଲେଗା ବହୁତ ହି ବଢ଼ିଆ ତୁମ ସାଙ୍ଗମାନେ ବି ହାପି ଅଲି ହାପି ଅଲି ମା ହାପି ଅଲିରେ ଥ୍ୟାଙ୍କ ୟୁ ମା ଥ୍ୟାଙ୍କ ୟୁ ରେ ମା କୁନି ଝିଅ ମା ତୁମେ ତୁମର ମୂଲ୍ୟବାନ ସମୟ ଦେଇକି ମା ଆସିଲରେ ତା ପାଇଁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ ମା ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ଥ୍ୟାଙ୍କ ୟୁ ଏବେ ପିଲାମାନେ ଦେଖରେ ତୁମେ କେମିତି ଆନ୍ଏକାଡେମିର ଲର୍ଣ୍ଣିଂ ଆପ୍ରେ ବିଲକୁଲ ଫ୍ରିରେ ତୁମେ କ୍ଲାସ୍ କରିପାରିବ ଦେଖ ଫାର୍ଷ୍ଟ ଅଫ୍ ଅଲ୍ କ'ଣ କରିବ ନାରେ ନିଜର ପ୍ଲେ ଷ୍ଟୋର୍କୁ ପିଲାମାନେ ଯିବ ଗଲାପରେ ଆନ୍ଏକାଡେମିର ହିଁ ଲର୍ଣ୍ଣିଂ ଆପ୍ଲିକେସନ୍କୁ ଡାଉନଲୋଡ୍ କରିବ ଡାଉନଲୋଡ୍ କଲା ପରେ ତୁମକୁ ସେ ନିଜର ମୋବାଇଲ୍ ନମ୍ବର ପଚାରିବ ମୋବାଇଲ୍ ନମ୍ବର ଦେଇଦେବ ଦେଲା ପରେ ଦେନ୍ ତୁମର ନାଁ ତୁମର ଇମେଲ୍ ଆଇ ଡ଼ି ଦେନ୍ ତୁମର ଷ୍ଟେଟ୍କୁ ତୁମେ ଓଡ଼ିଶା ବୋଲି ଚୁଜ୍ କରିବ ଚୁଜ୍ କଲା ପରେ ଏଇଠି ଦେଖିବ ଏହାକୁ କମ୍ପିଟେଟିଭ୍ ଏକ୍ଜାମ୍ ବୋଲି ତୁମେ ଚୁଜ୍ କରିବ ଚୁଜ୍ କଲା ପରେ ଏଇଠି ତଳପଟେ ଦେଖ ଗୋଲ୍ଟାକୁ ତୁମେ ଓପିଏସ୍ସି ବୋଲି ଚୁଜ୍ କରିବ କିମ୍ବା ଓଡ଼ିଶା ଟିଚିଂ ଏକ୍ଜାମ୍ ବୋଲି ଚୁଜ୍ କରିବ ଓଡ଼ିଶା ଟିଚିଂ ଏକ୍ଜାମ୍ କଲାପରେ ଏଠି ଲାଙ୍ଗୁଏଜ୍କୁ ତୁମେ ଓଡ଼ିଆ ବୋଲି ଚୁଜ୍ କରିବ ଦେନ୍ ନେକ୍ସଟ ଉପରେ କ୍ଲିକ୍ କରିବ ଦେନ୍ ଏହାକୁ ତୁମେ କ୍ଲୋଜ୍ କରିଦେବ ଏଠି କ୍ଲୋଜ୍ କରିଦେବ କ୍ଲୋଜ୍ କଲାପରେ ଦେଖିବ ତଳପଟେ ଗୋଟେ ଅପ୍ସନ୍ ଆସିବ ଭେରିଫାଏ ୟୋର୍ ଇମେଲ୍ ଆଡ୍ରେସ୍ ୟା ଉପରେ କ୍ଲିକ୍ କରିବ ଦେନ୍ ନିଜର ଇମେଲ୍ ଆଇଡ଼ିକୁ ଦେବ ଦେଖିବ ତୁମ ଇମେଲ୍ ଆଇଡ଼ିରେ ଗୋଟେ ଓଟିପି ଯିବ ତାକୁ ଦେଲା ପରେ ଭେରିଫାଏ କରିଦେବ ଦେନ୍ ଏଇ ଉପର ପଟେ ଯେଉଁ ସର୍ଚ୍ଚ ଆଇକନ୍ଟି ଆସୁଛି ନା ଏଇଠି ତୁମେ ସର୍ଚ୍ଚ କରିବ ଲକ୍ଷ୍ମୀଧର ସର୍ ବୋଲିକି ସର୍ଚ୍ଚ କରିବ LAXMIDHARSIR ଆଉ ଏଇ ଫଟୋ ଉପରେ କ୍ଲିକ୍ କରିବ ଯେମିତି କ୍ଲିକ୍ କରିବ ନା ତଳପଟେ ଦେଖିବ ଗୋଟେ ଫଲୋର ଆଇକନ୍ଟି ଆସିବ ଏଇଠି ଫଲୋ କରିଦେବ ଯେମିତି ଫଲୋ କରିବ ନା ସବୁ କ୍ଲାସ୍ର ନୋଟିଫିକେସନ୍ ନା ସର୍ବପ୍ରଥମେ ତୁମେ ହିଁ ପାଇପାରିବ ଯଦି ସିଏ କୌଣସି କ୍ଲାସ୍ କଲା ସମୟରେ କିଛି କୋଡ଼୍ ପଚାରେ ଦେନ୍ କୋଡ଼୍କୁ ତୁମେ ଏଣ୍ଟର କରିବ ଲକ୍ଷ୍ମୀଧର ସାର୍ କିମ୍ବା ଲକ୍ଷ୍ମୀଧର ଲାଇଭ୍ ବୋଲିକି କୋଡ଼୍ଟିକୁ ତୁମେ ୟୁଜ୍ କରିବ ଯେଉଁଦ୍ୱାରା କି ତୁମେ ଫ୍ରିରେ ସବୁ କ୍ଲାସ୍କୁ ତୁମେ କରିପାରିବ ତଥା ପ୍ଲସ୍ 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 କ୍ଲାସ୍ ନେଲା ସମୟରେ ଆପଣଙ୍କୁ 10%ର ଡିସ୍କାଉଣ୍ଟ ବି ଆପଣଙ୍କୁ ମିଳିଯିବ ଆନ୍ଏକାଡେମିର ପ୍ଲସ୍ରେ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ପାଇଁ କ'ଣ କ'ଣ ସବୁ ଚାଲିଛି ଆପଣଙ୍କ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଗୋଟେ ନୂଆ ବ୍ୟାଚ୍ ସବୁ ଟିଚିଂ ଏକ୍ଜାମ୍ ପାଇଁ ଆପଣଙ୍କର କମ୍ବାଇନ୍ ବ୍ୟାଚ୍ ଓ SSSC ପାଇଁ ଗୋଟେ ନୂଆ ବ୍ୟାଚ୍ ଆପଣଙ୍କ ପାଇଁ ସବୁଦିନ ଆନ୍ଏକାଡେମିର ଲର୍ଣ୍ଣିଂ ଆପ୍ରେ ଆପଣ ବିଲକୁଲ ଫ୍ରିରେ ଦେଖନ୍ତୁ ମକ୍ ଟେଷ୍ଟ ଆପଣ ଦେଇପାରିବେ ସବୁଦିନ ଆପଣଙ୍କ ପାଇଁ ଯଦି ଆପଣ ବିଏଡ଼୍ ପାଇଁ ପ୍ରିପାରେସନ୍ କରୁଛନ୍ତି ତ ଓଡ଼ିଶା ଟିଚିଂ ଏକ୍ଜାମ୍ର ସବସ୍କ୍ରିପ୍ସନ୍ ନେବେ ଯଦି ଆପଣ ଏଏସ୍ଓ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ତ OPSCର ନେବେ ଆପଣ ଚାହିଁଲେ କମ୍ବାଇନ୍ ମଧ୍ୟ ଆପଣ ନେଇପାରନ୍ତି ଠିକ୍ ଅଛି ଆଉ ବିଏଡ଼୍ ପାଇଁ ଯେଉଁମାନେ ସବସ୍କ୍ରିପ୍ସନ୍ ନେବେ ନା କିମ୍ବା ଓଡ଼ିଶା SSC ବ୍ୟାଙ୍କିଂ ପାଇଁ ତାଙ୍କୁ ବର୍ତ୍ତମାନ 20%ର ଡିସ୍କାଉଣ୍ଟ ଆପଣଙ୍କୁ ମିଳିଯାଉଛି ଠିକ୍ ଅଛି ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ ଧନ୍ୟବାଦ ଥ୍ୟାଙ୍କ ୟୁ